কিন্তু সভা সত্যকে প্রতি ঘর দ্বারে বন্ধ কুম্ভ সহিত নারিকেল আম্ব পত্ରରେ স্বাগত କରୁଛନ୍ତି କିନ୍ତୁ ପିତା ଉଗ୍ରସେନ କଣ ଆମର ଦିଗ୍ବିଜୟ ପାଇଁ ସୁସ୍ୱାଗତ କରିଛନ୍ତି ସଭା ସତ୍ୟକେ সখা কিছু করে নাই সভା ସତ୍ୟକେ ନିଶ୍ଚିତ ଭାବରେ ପିତା ପାଇଛନ୍ତି ସନ୍ଧାନ ଯାଇଥିଲେ ମୋ ଦିଗ୍ବିଜୟ କରିବାକୁ ପରେ ଦିଗ୍ବିଜୟର ଖବର ପାଇଥିଲେ ନିଶ୍ଚୟ ତେଣୁକରି ସାରା ମଥୁରା ରାଜ୍ୟକୁ ଆଲୋକ ମାଳରେ ସୁସଜ୍ଜିତ କରିଛନ୍ତି ମଥୁରା ରାଜ୍ୟର ପ୍ରଜାମଣ୍ଡଳୀ ନାରିକେଳ ଅଙ୍ଗବସ୍ତ୍ର ସହିତ ପ୍ରତି ଦ୍ୱାରେ ଦ୍ୱାରେ ସ୍ୱାଗତ ଜଣାଇଛନ୍ତି ମୋତେ ଦେଖାଯାଉ ରାଜଦ୍ୱାରେ ପହଞ୍ଚିବା ପରେ ସବୁ କିଛି ଜଣା ପଡ଼ିଯିବ ସେ କଥା।